ରୁଚିକା ମହାନ୍ତି ବି ମୋର ଝିଅ ଭଳି, ତେଣୁ ଯେହେତୁ ତାକୁ ଏମିତି ନିର୍ଯାତନା ଦିଆଯାଇଛି ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଆମ ସରକାରଙ୍କର ଯେଉଁ ନିୟମ ଅଛି ଯେ ଗାଁକୁ ସମ୍ମାନ, ଏ ଗାଁକୁ କାମ, ମାଆକୁ ସମ୍ମାନ, ତାର ଏହାର ଉଚିତ ପଦକ୍ଷେପ ନିଆଯାଉ। ଯଦି ଝିଅଟେ ବଞ୍ଚିପାରୁନି ସେ କାଲି ମାଆ ହେବ କେମିତି, ମାଆକୁ ସମ୍ମାନ ପାଇବ କେମିତି? ଝିଅଟା ତ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନି, କାଲି ମାଆ ହେବ କେମିତି ସିଏ? ତେଣୁ ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ପ୍ରଥମେ ଝିଅକୁ ସମ୍ମାନ ଦିଆଯାଉ, ତାପରେ ମାଆକୁ ସମ୍ମାନ ଦିଆଯାଉ। ଝିଅର ଯଦି ସୁରକ୍ଷା ନ ରହିପାରିବ ମାଆ କାଲି ହେବ ସିଏ କେମିତି? କାଲି ସଂସାର ଗଢ଼ିବ କେମିତି? ସଂସାରକୁ ଦିଗ୍ଦର୍ଶନ ଦେବ କେମିତି? ତେଣୁ ମୋର ସରକାରଙ୍କ ପାଖରେ ଏତିକି ନିବେଦନ, ସବୁ ଝିଅମାନେ ଯେମିତି ସୁରକ୍ଷିତ ରୁହନ୍ତୁ, ରୁଚିକା ମହାନ୍ତିକୁ ଉଚିତ ନ୍ୟାୟ ମିଳୁ, ସେଥିପାଇଁ ଆମେ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିକିନା ନିବେଦନ କରୁଛୁ ସରକାରଙ୍କ ପାଖରେ ଯେ ଉଚିତ ନ୍ୟାୟ ମିଳୁ ସେ ଝିଅକୁ, ଯେମିତିକି ସବୁ ଝିଅମାନେ ସୁସ୍ଥ ସୁରକ୍ଷିତ ଭାବରେ ପ୍ରଥମରୁ ଯେ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଭଲସେ ପାଠ ପଢ଼ିପାରିବେ। ଆଜି ରୁଚିକା ମହାନ୍ତିକି ନ୍ୟାୟ ମିଳିବା ପାଇଁ ଆମେ ଅନୁରୋଧ କରୁ, କାଲି ପରୀର ବି ଏପର୍ଯ୍ୟନ୍ତ ନ୍ୟାୟ ମିଳିନି, କାଲି ନମିତା ମହାନ୍ତିର ବି ନ୍ୟାୟ ମିଳିନି, ତେଣୁ ଆମେ କେମିତି ଭରସା କରିବୁ? ଆମେ ପ୍ରଥମେ ପ୍ରାର୍ଥନା କରିବୁ ଯେ କେମିତି ରୁଚିକା ମହାନ୍ତିର ଉଚ୍ଚ ପଦକ୍ଷେପ ନିଆଯାଉ, ସରକାରଙ୍କ ପାଖରେ ଆମେ ଏତିକି ନିବେଦନ ପ୍ରାର୍ଥନା କରୁଛୁ। ମୁଁ ଚାହୁଁଛି ଯେ ସେଇ ଯେଉଁ ତିନି ଛାତ୍ରୀଙ୍କ ପାଇଁ ସେ ଆଜି ଆତ୍ମହତ୍ୟା କରିନି ତ ତାଙ୍କୁ ମାରି ଦିଆଯାଇଛି, ସେତିକି ସେତିକି ପ୍ରେସର ଦିଆଯାଇଛି ଯେ ସେ ମରିବା ପାଇଁ ଯେମିତି ଛଟପଟ ହୋଇକି ମରିଛି, ତାଙ୍କୁ ମାରି ଦିଆଯାଇଛି ନା କି ସେ ମରିଛି, କୁହାଯାଇଛି ଯେ ତୁ ମରିଯା, ସେଥିପାଇଁ ହିଁ ସେ ମରିଯାଇଛି। ମୋର ଆଶା, ମୋ ଭରସା ଯେ ମୋ ଭଉଣୀକି ନ୍ୟାୟ ମିଳୁଛି, ଯେମିତି ମୋ ଭଉଣୀ ମରିଛି ସେମିତି ସେ ତିନି ଛାତ୍ରୀଙ୍କର ବି ବାପା ମାଆ ଥିବେ, ଯେମିତି ମୋ ବାପା ମାଆ କାନ୍ଦୁଛନ୍ତି ସେମିତି ତାଙ୍କ ବାପା ମାଆ ବି କାନ୍ଦନ୍ତୁ, ସିଏ ଜାଣିପାରନ୍ତୁ ଯେ ଫିଲ୍ କରିପାରନ୍ତୁ ଯେ ଗୋଟେ ଛୁଆକୁ କେତେ ଏମିତି ମେଣ୍ଟାଲ ଟର୍ଚର ଦିଆଗଲେ ଯେ ସିଏ ଏମିତିଆ ପଦକ୍ଷେପ ନେଇପାରିବ। ତେଣୁ ଆଶା ରଖିଛି ଯେ ପୋଲିସ କର୍ତ୍ତୃପକ୍ଷ ନିଶ୍ଚୟ ସେ ଦୋଷୀଙ୍କୁ ଧରିବେ, ଏହା ମୁଁ ଦୃଢ଼ର ସହକାରେ କହିପାରୁନି, କାରଣ ମୋ ଆଶା ବି ସେତେ ବଡ଼ ନୁହେଁ, କାରଣ ତିନି ଦିନ ହୋଇଗଲାଣି ସେ ଘଟଣାର ଖୁଲାସା ହେଉନି କି ଦୋଷୀ ବି ମଧ୍ୟ ବାହାରକୁ ଆଗକୁ ଆସୁନି। ଏଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୋଷୀକୁ ଆଗକୁ ଆଣନ୍ତୁ, ମୋ ବାପା ମାଆଙ୍କୁ ନ୍ୟାୟ ମିଳୁ, ମୋ ଭଉଣୀକି ନ୍ୟାୟ ମିଳିବା ସହିତ ମୋତେ ବି ମଧ୍ୟ ନ୍ୟାୟ ମିଳୁ, ମୁଁ ଏଇ ଦାବି କରୁଛି।